ହ୍ୟାଲୋ ସାଙ୍ଗମାନେ, ଆମେ ଆମ ଛାତ ଉପରେ ଗୁଡ଼ାଏ ଫୁଲ ଗଛ ଲଗେଇଥିଲୁ। ତାଙ୍କ ଭିତରୁ ବହୁତ ଗୁଡ଼ାଏ ଗଛରେ ତ ଫୁଲ ଧରିଲାଣି। ଏଇଟା ଟେବୁଲ ଗୋଲାପ ଗଛଟା ଲଗା ହେଇଥିଲା, ସେଇଟା ବଢ଼ିଆ ସେ ହେଇଛି, ଏପଟେ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ଲଙ୍କା ଗଛରେ କେମିତି ଲଙ୍କା ହେଇଛି। ଏଇଟା ଛାତରେ ସବୁ ଲଗା ହେଇଛି। ଦେଖନ୍ତୁ ଏଇଟା କୁଳି ଲଙ୍କାଟା, ଦେଖନ୍ତୁ କେମିତି ହେଇଛି କୁଳି ଲଙ୍କା ଗୁଡ଼ାକ, ବହୁତ ଗୁଡ଼ାଏ ଧରିଲାଣି। ଆଉ ସେପଟେ ଯିବା, ସେପଟେ ଲାଗିଛି ଆମର। ଏଇଠି ଦେଖନ୍ତୁ ଗୋଟେ ମଣ୍ଡା ଫୁଲ ଲାଗିଛି, ହେଇଛି, ଲଗା ହେଇଥିଲା। ଏଇଟା ମଣ୍ଡା ଫୁଲଟେ ହେଇଛି। ଏଇଟା ଭଲ ହେଇନି, କାହିଁକିନା ମାଟି ୟା ପାଇଁ ମାଟି କମିଯାଇଛି। ଏ ଗଛଟା ଦେଇଯାଇଛି ତ, ଆଉ ଆଗରୁ ବି ଧରିଥିଲା, ତାକୁ ତୋଳି ନିଆଯାଇଛି। ଆଜି ଏଇଟା ଗୋଟେ ଫୁଟିଛି। ଆଉ ଏପଟେ ଯିବା, ଦେଖନ୍ତୁ ଏଇଠି ଗୋଟେ ପିଙ୍କ କଲର୍ର ଟେବୁଲ ଗୋଲାପ ଗଛ ହେଇଛି, ସେଇଟା ତ ଇଏ ହେଲାଣି। ଏପଟେ ବି ଲାଗିଛି ମଣ୍ଡା ଗଛ। ଦେଖନ୍ତୁ ଏଠି ବି ମଣ୍ଡା ଗଛ, ଏଥିରେ ଫୁଲ ଫୁଟିଥିଲା, ସେଇଟା ତୋଳି ନିଆଯାଇଛି। ଆଜି ଲକ୍ଷ୍ମୀ ପୂଜା ଥିଲା ଯେହେତୁ, ଲକ୍ଷ୍ମୀଙ୍କ ପାଖରେ ଆଜି ଲାଗିଯାଇଛି ଫୁଲଟା। ଏଇଠି ଏପଟେ ଲାଗିଛି। ଆଉ ଏଇଠି ଦେଖନ୍ତୁ, ଆଉ ଦେଖନ୍ତୁ ଏଇଠି ଗୋଟେ ନୂଆ ଫୁଲ ଗଛ ହେଇଛି, କଟକ ତାରା ଏଇଟା କୁହାଯାଏ। ଦେଖନ୍ତୁ ତାର ଫୁଲଟା କେମିତି ହେଇଛି, ଏଇଭଳିଆ ଏଇଭଳିଆ ତାର ଫୁଲଟା ହୁଏ। ଭଲ ଭଲ ଦେଖାଯାଉନି, ଟିକେ ଖରା ହେଇଯାଇଛି ନା। ତାର କଢ଼ ଗୁଡ଼ାଏ ହେଇଛି, କଢ଼ ବଢ଼ିଆ ଫୁଲ, ବଢ଼ିଆ ଦେଖାଯାଏ ଏଇଟା। ତା ଗଛଟା ଦେଖନ୍ତୁ କେତେ ବଡ଼ ଗଛଟେ। ତା ପାଇଁ ବି ମାଟି କମିଯାଇଛି, ଯେହେତୁ ଗୋଟେ ଛୋଟିଆ ବୁରାରେ ତାକୁ ବସା ହେଇଥିଲା। ସେ ଗଛ ଏତେ ବଢ଼ିକି ଏତେ ବଡ଼ ହେବ ବୋଲି ମୁଁ ଜାଣିନଥିଲି, ସେଇଥିପାଇଁ ଗୋଟେ ଛୋଟିଆ ଇଏରେ ବସିଥିଲି। ତା ପାଇଁ ମାଟି ଅଭାବ ହେଇଛି, ଟିକେ ମାଟି ତାକୁ ଦେବା ପାଇଁ ପଡ଼ିବ ଆହୁରି। ଆଉ ଦେଖନ୍ତୁ ଏପଟେ ଲଙ୍କା ଗଛ ହେଇଛି, ଦେଖନ୍ତୁ ଲଙ୍କା କେମିତି ହେଇଛି। ଏଇଟା ହଳଦିଆ ଖାଡ଼ି ଲଙ୍କାଟା, ସେପଟେ କୁଳି ଲଙ୍କା ଥିଲା, ଏଇଟା ହଳଦିଆ ଖାଡ଼ି ଲଙ୍କା। ସବୁ ପାଚି ଯାଇଛି, ପୁରା ପାଚିକି ରେଡ଼୍ ରେଡ଼୍ ହେଇଯାଇଛି। ଆଉ ସେପଟେ ବି ଗୋଟେ ଫୁଲ ଗଛ ହେଇଛି। ଏଇଠି ଆହୁରି ଥିଲା ଫୁଲ ଗଛ, ସେଇଟା ତଳକୁ ନେଇଯାଇଛି। ତା ଗଛ ଗୁଡ଼ା ବହୁତ ବଡ଼ ବଡ଼ ହେଲା ନା, ଆଉ ଏଠି ରଖି ହେଲାଣି। ଆଉ ଏପଟେ ପୁଇ ଗଛ ଗୁଡ଼ାକ ତ ହେଇଯାଇଛି, ଏ ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ଏଇଠି କିଛି ଲେମ୍ବୁର ମଞ୍ଜି ଏଇଠି ଚାରା କରିବା ପାଇଁ ପକେଇଥିଲି, ସେଇଟା ବହୁତ ଗୁଡ଼ିଏ ବାହାରି ଯାଇଛି। ତାକୁ ଲଗେଇବା, ଏଥର ନେଇକି ଲଗେଇବା ତଳେ। ଦେଖନ୍ତୁ ଏଇଠି ଛୋଟିଆ ଗୋଟେ ଲଙ୍କା ଗଛଟେ, ତାର ଲଙ୍କା କେମିତି ହେଇଛି ଦେଖନ୍ତୁ। ଛୋଟ ଛୋଟ ଗଛଟା, କିନ୍ତୁ ତାର ଲଙ୍କା ଏବେଠୁ ଧରିଲାଣି। ଏଇଠି ଗୋଟେ ଲଙ୍କା ଗଛ ହେଇଛି ତାର ଏବେ।